ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ପିଣ୍ଟୁ ନନ୍ଦଙ୍କ ପୁତୁରା। ବଡ଼ ଭାଇର ପୁଅ ହେଉଛନ୍ତି ଏହି ବାଳକ। ତାଙ୍କ ବାରପତ୍ରରେ ସେ ଉପସ୍ଥିତ ଥିଲେ ଆଉ ସମସ୍ତଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଦାଦାଙ୍କ ଫଟୋଚିତ୍ର ସେ ନେଇଥିଲେ। ସେ ଫଟୋଚିତ୍ର ନେବା ବେଳେ ଆମ କ୍ୟାମେରାରେ କଏଦ ହୋଇଥିଲା। ଦାଦାଙ୍କୁ ମନେ ପକାଇ ଅତି ଦୁଃଖ ସହକାରେ ସେ କ୍ୟାମେରାରେ ଫଟୋ ନେଇଥିଲେ। ଯେ କେହି ଏ ଦୃଶ୍ୟକୁ ଦେଖିବ ସେ ନିଶ୍ଚୟ କାନ୍ଦି ପକାଇବ। ଦାଦାଙ୍କୁ ମନେ ପକାଇ କାନ୍ଦିବା ଅତି ଦୁଃଖଦ ଘଟଣା। ଆଉ ସେଇ ଦୁଃଖରେ ଥାଇ ମଧ୍ୟ ନିଜ ଦାଦାଙ୍କ ଫଟୋ ନିଜ ମୋବାଇଲରେ ରଖିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଫ।